জগন্নাথ অসরূপ বিজুজন অটই তাঙ্কর বালক বর্তନ୍ତି ସେହି ବୈଷ୍ଣବ ଶଙ୍କର ବାନର ସ୍ୱରୂପ ହେଲେ ମାତୃଗଣ ବହି ତାହାଙ୍କ ଚରିତ୍ର ଏବେ ସିଂହ ମନ ଦେଇ ତପସ୍ୟାରେ ରତ ଥିଲେ ଯେ କସକ ଋଷି ବ୍ରହ୍ମା ଅପସରା ଦିନେ ଶୂନ ଜାନେ ବସି ଯାଉଥିଲା ବଳେ ଜଳେ ତା ଛାଇ ପଡ଼ିଲା ଏହା ଦେଖି ଋଷିଙ୍କର ଧୈର୍ଯ୍ୟ ଭଙ୍ଗ ହେଲା ଭାବିଲେ ପରିବା ଅଛନ୍ତି କେଉଁଠାରେ ଏହା ଭାବି ହେଲେ ଋଷି କାମରେ ଅସ୍ଥିର ମନନ୍ଥ ବାଣରେ ସେହୁ ଧରିତ୍ୟ ହୁଅନ୍ତେ ତାଙ୍କ